ଜୟ ଜଗନ୍ନାଥ। ଆଜି ବଙ୍ଗାଳରେ ଗୋଟେ ଐତିହାସିକ ବିଜୟ ହେଇଛି ବିଜେପିର। ଆଉ ସେ ବିଜୟକୁ ଆଖି ଆଗରେ ରଖି ଗୋଟେ ଛୋଟ କବିତାଟେ ମୋଦିଜୀଙ୍କ ପାଇଁ ଆଶା କରେ ଭଲ ଲାଗିବ। କବିତାଟି ହେଲା, ଯେଉଁଠି ମୋଦି ମୋଟା ଭାଇ ହସନ୍ତି, ଯେଉଁଠି ମୋଦି ମୋଟା ଭାଇ ହସନ୍ତି, ସେଠାରେ ମମତା ଦିଦି ଆମ କାନ୍ଦନ୍ତି, ସେଠାରେ ମମତା ଦିଦି ଆମ କାନ୍ଦନ୍ତି। ଯେଉଁ ରାସ୍ତାରେ ଥରେ ଯେଉଁ ରାସ୍ତାରେ ଥରେ ଆଲ୍ଲାହୁ ଅକବର ନାରା ଲାଗୁଥିଲା, ଯେଉଁ ରାସ୍ତାରେ ଥରେ ଆଲ୍ଲାହୁ ଅକବର ନାରା ଲାଗୁଥିଲା, ଆଜି ଲୋକେ ସେଠି ଜୟ ଶ୍ରୀରାମ ବୋଲନ୍ତି। ହଁ, ଲୋକ ଆଜି ସେଠି ଜୟ ଶ୍ରୀରାମ ବୋଲନ୍ତି। ପୁଣି ଥରେ ଆଜି ସନାତନ ଆମ ଜିତିଗଲା ବୋଲି, ପୁଣି ଥରେ ଆଜି ସନାତନ ଆମ ଜିତିଗଲା ବୋଲି ଲୋକ ସେଠାରେ ଝାଲ ମୁଢ଼ି ବାଣ୍ଟନ୍ତି। ହଁ, ଝାଲ ମୁଢ଼ି ବାଣ୍ଟନ୍ତି। ଆରେ କି କହିବି ମୁଁ, ଆରେ କି କହିବି ମୁଁ ଦୁଃଖର କଥା, ଆରେ କି କହିବି ମୁଁ ଦୁଃଖର କଥା, ଯେଉଁଠି ମା ତା ଝିଅର ନ୍ୟାୟ ପାଇଁ, ମା ତା ଝିଅର ନ୍ୟାୟ ପାଇଁ କାନ୍ଦନ୍ତି, ଆଉ ମମତା ଦିଦି ଚୁପ୍ ରୁହନ୍ତି, ଆଉ ମମତା ଦିଦି ଚୁପ୍ ରୁହନ୍ତି। ଆଉ ସେତିକି ବେଳେ ମୋଦି ମୋଟା ଭାଇ ଆସନ୍ତି, ଆଉ ସେତିକି ବେଳେ ମୋଦି ମୋଟା ଭାଇ ଆସନ୍ତି। ଆଉ ସେ ଦୁଃଖୀ ମାଆକୁ ରାଜଗାଦିରେ ବସେଇ, ଆଉ ସେ ଦୁଃଖୀ ମାଆକୁ ରାଜଗାଦିରେ ବସେଇ ତାକୁ ନ୍ୟାୟ କରିବାକୁ କହନ୍ତି, ତାକୁ ନ୍ୟାୟ କରିବାକୁ କୁହନ୍ତି। ଆରେ କି କହିବି ମୁଁ, ଆରେ କି କହିବି ମୁଁ ମୋଦି ମୋଟା ଭାଇ କଥା, ଆରେ କି କହିବି ମୁଁ ମୋଦି ମୋଟା ଭାଇ କଥା, ଯିଏ ସବୁ ଲାଞ୍ଛନ ଅପମାନ ସହି ଚୁପ୍ ରୁହନ୍ତି, ଯେ ସବୁ ଲାଞ୍ଛନ ଅପମାନ ସହି ଚୁପ୍ ରୁହନ୍ତି। ଆଉ କାମ ଏମିତି କରନ୍ତି, ଯେଉଁଠି ବିପକ୍ଷମାନେ କାନ୍ଦନ୍ତି, ଯେଉଁଠି ବିପକ୍ଷମାନେ କାନ୍ଦନ୍ତି। ଆଉ ମୋଟା ଭାଇ, ଆଉ ମୋଦି ମୋଟା ଭାଇ ଆମ ହସନ୍ତି, ଆଉ ମୋଦି ମୋଟା ଭାଇ ଆମ ହସନ୍ତି। ଯେଉଁଠି ମୋଦି ମୋଟା ଭାଇ ହସନ୍ତି, ସେଠାରେ ମମତା ଦିଦି ଆମ କାନ୍ଦନ୍ତି, ସେଠାରେ ମମତା ଦିଦି ଆମ କାନ୍ଦନ୍ତି। ଆଶା କରୁଛି ଆମ ବିଜେପି ପ୍ରିୟ ଲୋକମାନଙ୍କୁ ଏହି ଗୀତଟି ନିହାତି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ମିଠା ଲାଇକ୍ ଆଉ ସେୟାର ହେଇଯାଉ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।